रेढ़ाखोल स्थित शिव मंदिर आज शिवरात्रि बहु धूमधाम रे पालन कराउछि। एठरे भक्त भक्तंक समागम आरंभ हलाणी। ता सहित एठरे हमर केते जन भक्त अछंति एवं मंदिर पूजक अछंति, आमे तांकटु बुझिकी पचारिबा कोउ हिसाबे सेमाने केमिति पालन करुछंति ए पूजा कु। ଦୁଇଶହ ଉପରେ ହେଇଗଲାନ। ହଁ, ଦୁଇଶହ ଉପରେ ତ ଶିବରାତ୍ରିଟା ଏମିତି ସବୁଦିନ ପାଳନ ହୁଏ କି ମଝିରେ କେବେ ଅଟକି ଥିଲା? ନାଇଁ, ସବୁଦିନ ହୁଏ, ପୂର୍ବରୁ ହଁ ପୂର୍ବରୁ ଏମିତି ହେଉଛି। କେମିତି କାଁ ପାଳନ କରାଯାଏ ଏଇଟା? ଆମର ଏମିତି ହୁଏ, ହୋମ ଯଜ୍ଞ ହେଇକିରି ହୁଏ, ରାତି ମହାଦୀପ ଉଠାଯାଏ। ମହାଦୀପ ଉଠାଇଲା ପରେ ଯେନ୍ ଭକ୍ତମାନେ ଥିବେ ସବୁ ପାଦକା ପାଇବେ, ଯିବେ, ଉଜାଗର ସବୁ ରହିବେ, ସବୁ ଦୀପମାନ ବସାଯାଏ। ଏ ବର୍ଷ ତ ମନା କରୁଛନ୍, ଏ ବର୍ଷ କାହିଁଥିଲି ମନା କରୁଛନ୍? ଏ ବର୍ଷ ଏଇ ଲକଡାଉନ୍ ଯେଉଁ କହୁଛନ୍, କେମିତି ପୂଜା କର ବୋଲି କହୁଛନ୍? ପୂଜା ଖାଲି ନୀତି କର ବୋଲୁଛନ୍, ବୋଇଲେ ଆମେ ଖାଲି ନୀତି ହିସାବରେ କର୍ମୁ। ଆ ଦୀପ ଯିଏ ବସାଇବା, ଦୀପ ବସାଇକି ବାହାରି ଯିବେ ସେମାନେ। ରାତି ଯେମିତି ଉଠେ, ହଁ ରାତି ଯେମିତି ଦୀପ ଉଠାବା, ଆମେ ନୀତିଟା କର୍ମୁ। ସେମିତି ନୀତି ଦୀପ ଲଗା ହେବା, ମହାଦୀପ ଉଠାଯିବା, ଆମେ ପୂଜକମାନେ ସବୁ ଦେଖିକିରି କରାଯିବା, ମଝିରେ ଜଳ ସେଇ ଯୁଡ଼େ ହୁଏ। ହଁ, ସର୍ବ ପୁରାତନ ଏ ପାଖାପାଖି 200 ବର୍ଷ ହେବ ମନ୍ଦିର ପୂଜାରୀ କହୁଥିଲେ, ଆଉ ଅଛନ୍ତି ଏଇଠି ପୂଜକ ବି ଏଇ ମନ୍ଦିରର, ତାଙ୍କ ସହିତ ବି ଆମେ ପଚାରିକି ବୁଝିବା ସେ କେମିତି ପାଳନ କରୁଛନ୍ତି। ଅଲଗା ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଭକ୍ତ କମ୍ ହୋଇଛନ୍ତି, ଯେଉଁ କୋଭିଡ଼ କଟକଣା ପାଇଁ ରାଜ୍ୟ ସରକାର ନିୟମ ପାଳନ କରି ମାସ୍କ ଫାସ୍କ ପରିଧାନ କରିକି ଚାଲିଛି, ଡିଷ୍ଟାନ୍ସ ମେଣ୍ଟେନ୍ରେ ପୂଜା କରାଯାଉଛି। ଆଉ କେମିତି ଭିଡ଼ କେମିତି ହେବା ଆଶା କରୁଛନ୍? ନାଇଁ, ଭିଡ଼ ତ ନାହିଁ, ଲୋକ ବହୁତ କମ୍, ରାଜ୍ୟ ସରକାରଙ୍କ କୋଭିଡ଼ ଲାଗି ଲୋକ ବି କମିଯାଇଛନ୍ତି, ଚାଲିଛି ଯେ ସକାଳ ପାଇଲେ ସରିବ, ରାତିରେ ଦୀପ ପାଇଁ ମନା କରିଛନ୍ତି, ଏବେ ତ ଲୋକ ବି ସଂଖ୍ୟା କମ୍ ଅଛନ୍ତି। ଆମର ଏଠି ଶିବରାତ୍ରି ବହୁତ ଧୁମ୍ଧାମ୍ରେ ପାଳନ କରାଯାଏ। ଏ ବର୍ଷ କୋଭିଡ଼୍ର କଟକଣା ପାଇଁ ସମସ୍ତଙ୍କୁ ଧାରଣ କରାଯାଇଛି, ମାନେ ସମସ୍ତେ ମାସ୍କ ଆଉ ଦୂରତା ମେଣ୍ଟେନ୍ କରିକି ମନ୍ଦିର ପୂଜା କରୁଛୁ। ଆଉ ଆମର ମନ୍ଦିରର ନୀତି ନିୟମ ହିସାବରେ ହେଲେ ଆମେ ତାଙ୍କର ନୀତି ହିସାବରେ ଆମେ ଏ ବର୍ଷ ପୂଜା କରିବୁ। ଆଉ ଇଏ ହେଉଛି ବହୁତ ପୁରାତନ ମନ୍ଦିର, ଏଠାରେ ମକର ସଂକ୍ରାନ୍ତି ବି ବହୁତ ଭିଡ଼ ହୁଏ, ପଣା ସଂକ୍ରାନ୍ତି ବି ମଧ୍ୟ ପାଳନ କରାଯାଏ, ନବରାତ୍ରି ମଧ୍ୟ ପାଳନ କରାଯାଏ, ସବୁ ପ୍ରକାଶର ନୀତି ହିସାବରେ ପାଳନ କରାଯାଏ। ଶିବରାତ୍ରି ପୂଜା ପାଠ ଯାହା କିଛି ସବୁ ସେଇ ହିସାବରେ ଶିବରାତ୍ରିଟା ଏମିତି ଆପଣଙ୍କୁ ଜାଣିବାରେ କେବେ ବନ୍ଦ ହେଇଥିଲା କି? ସବୁ ନାଇଁ ନାଇଁ, ସବୁ ବର୍ଷ ଚାଲିଛି, ଖାଲି ଏବେ ଯେଉଁ କରୋନା ଲାଗି ବୋଲିକିରି ତାମାନେ ଟିକେ ମାନେ ଫାଙ୍କ ପଡ଼ିଯାଇଛି, ତାମାନେ ଆମର ପୂଜା ପାଠ ଯାହା କିଛି ରାତିରେ ଯେଉଁ ସକାଳ ପାଜାକେ ଦୀପ ଚଳାଇବା କଥା ସେଟା ଏବେ ଦିନବେଳେ ସବୁ ଲଗେଇ ଦେଇକି ଠାକୁର ଦର୍ଶନ କରିକିରି ଫେରିକି ପଳାଉଛୁ, ଆଉ କ'ଣ କରିବା ବୋଲେନି, ଅସୁବିଧାଟି ହେଉଛି ସେଠେ ବୋଲେନି। ହଁ, ମନ୍ଦିରରେ ଯେମିତି ସୁବିଧା ଥିବା କଥା ସବୁ ଅଛି? ହଁ ନାଇଁ, ସବୁ ମାନେ ମହାପ୍ରଭୁଙ୍କ ଠାକୁର ସବୁ ସେବା, ତମେ ଯାହା କିଛି ମାନେ ଉପଯୋଗୀ ଜିନିଷ ସବୁ ଠିକ୍ ଅଛି। ନାଇଁ, ସରକାରଙ୍କର କେମିତି ସୁବିଧା ଏଇନେ ଦେବାର ଥିବା କିଛି ବାକି ଅଛି କି? ନାଇଁ ନାଇଁ ନାଇଁ, ସେସବୁ ବାକି କେମିତି ନାଇଁ, ଖାଲି ଆମର ଚମ୍ପେଶ୍ୱରଟା ଟିକେ ତାମାନେ ମନ୍ଦିରଟା ଟିକେ ଦୁର୍ବଳ ହେଲା, କ୍ରାକ୍ ହେଇଗଲା ନା, ସେଟାକୁ ଫାଟବାରେ ଫାଟିଗଲା ଯେତେବେଳେ ହେଲେ ତାପରେ ପ୍ରସ୍ତାବ କରାହେଇଛି ମିଟିଂରେ। ହଁ, ଏବେ ଯେଉଁ ମିଟିଂ ହେଇଥିଲା ଶିବରାତ୍ରି ମିଟିଂ, ସେଟା ତାମାନେ ପ୍ରସ୍ତାବ କରାହେଇଛି ଯେ ଏଇଟାକୁ ଭାଙ୍ଗିକିରି ପରେ ପରେ ଶିବରାତ୍ରି ପରେ ସେଟା ଭାଙ୍ଗିକି ତାମାନେ ପୁଣି ନୂତନ ମନ୍ଦିର ତିଆରି କରାଯାଏ, ବାଇଣ୍ଡରୀ ଚାରିଧାର କରିବା ଟିକେ ସବୁ ପ୍ରସ୍ତାବ କରାହେଇଛି। ନାଇଁ, ମୁଁ ତ ଏଠି ଚାକିରି କରିବାର 30 ବର୍ଷ ହେଇଗଲା, ଆଉ ମୁଁ ସବୁଠୁ ଭଲ ପାଏ ଏଇ ମନ୍ଦିର ହାଟବଡ଼ା ମନ୍ଦିର ଆସିବା ପାଇଁ, କାରଣ ସବୁଠୁ ଭଲ କଥା ଏଠିକାର ଯେଉଁ ପୂଜାରୀମାନେ ଅଛନ୍ତି ସେମାନେ ବହୁତ ଭଲ କୋପରେଟିଭ, ଆଉ ତାଙ୍କ ଭିତରେ ଗୋଟେ ଶ୍ରଦ୍ଧାଭାବ ଥାଏ, ସେଥିରେ ପଇସାର କିଛି ମାନେ ନାହିଁ, ଭକ୍ତି ହେଉଛି ବଡ଼ କଥା। ଆଉ ଯେଉଁ ଦିନରୁ କୋଭିଡ଼ ଆର ବର୍ଷ March 23 ଡିକ୍ଲେୟାର କଲା ସରକାର, ସେଇଦିନଠୁ ତ ବହୁତ ଦିନ ମନ୍ଦିର ବନ୍ଦ ଥିଲା, ଏବେ ସରକାରଙ୍କର ପ୍ରଶାସନ ଯାହା ନିୟମ ନୀତି ଦେଇଛନ୍ତି ସେ ଅନୁସାରେ ସରକାର ଏଇଠି ତାଙ୍କର ଉପସ୍ଥାପିତ ତାଙ୍କର ଦେଇଛନ୍ତି ତାଙ୍କର କନେଷ୍ଟବଲକୁ, ଆଉ କୋଭିଡ଼ ନିୟମ କଟକଣା ଭିତରେ ସମସ୍ତ ଭକ୍ତମାନେ ନିଜ ନିଜର ଭକ୍ତି ଅର୍ଘ୍ୟ ନିବେଦନ କରିବା ପାଇଁ ଆସିଛନ୍ତି। ଆଜି ଯେହେତୁ ମହାଶିବରାତ୍ରି, ତେଣୁ ସମସ୍ତଙ୍କର ଗଭୀର ଅଭିପ୍ସା ଆଉ ଇଚ୍ଛା ପ୍ରଭୁଙ୍କ ପାଖରେ ନିଜର ବିନମ୍ର ପ୍ରଣତି ଢାଳି ଈଶ୍ୱରଙ୍କ ପାଖରେ ସମର୍ପିତ ହେବା ପାଇଁ। ଜୟ ଓଂ ନମଃ ଶିବାୟ। ଖୁବ୍ ଭଲରେ ମନ୍ଦିରର କାମ ଚାଲିଛି। ରେଢ଼ାଖୋଲ ସ୍ଥିତ ଶିବ ମନ୍ଦିରରେ କୋଭିଡ଼ ନିୟମକୁ ପାଳନ କରି ଏଇଠି ପୂଜା ଅର୍ଚ୍ଚନା ଚାଲିଛି ବୋଲି ଏଇଠିକାର ପୂଜାରୀ ଯିଏ ସେ କହିଛନ୍ତି, ଆଉ ଲୋକଙ୍କ ସମାଗମ ମଧ୍ୟ ଆରମ୍ଭ ହେଲାଣି ଏଇ ମନ୍ଦିରରେ। ଦେଖିବାକୁ ରହିଲା କେତେ ଏଇଠି ସମାଗମ ହେଉଛି, ସନ୍ଧ୍ୟାରେ ଜଣାପଡ଼ିବ। ରେଢ଼ାଖୋଲରୁ ରାଜାପାଲ, ଅର୍ଗସ ନ୍ୟୁଜ୍।